ଏସଆରସି ନିର୍ଦ୍ଦେଶନାମା ଜାରି କରିବା ପରେ ସକାଳୁ ଖୋଲାଯାଇଛି ସ୍କୁଲ। ତେବେ ସକାଳ 7ରୁ 9 ଏବଂ 9ରୁ 12 ପର୍ଯ୍ୟନ୍ତ ସ୍କୁଲର ସମୟ ରଖାଯାଇଛି। ସ୍କୁଲଗୁଡ଼ିକରେ ଏଥର କ୍ଲାସ୍ ଚାଲୁଥିବାରୁ ପୂର୍ବଥର ଯେପରି ପ୍ରବାସୀମାନଙ୍କ ପାଇଁ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇ ଥିଲା ସେହିପରି ଏଥର ହେବ ନାହିଁ। କେଉଁଠି ଏହି କ୍ୱାରେଣ୍ଟିନ୍ ସେଣ୍ଟର କରାଯିବ ତାହା ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବ। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ସ୍କୁଲରେ ପିଲାଙ୍କ ପାଇଁ ବିଶେଷ ଭାବେ ବ୍ୟବସ୍ଥା କରାଯାଇଛି। କରୋନା ପାଇଁ ଯେଉଁ ଯାହା ଏସଓପି ଗୁଡ଼ିକ ଥିଲା, ଡ୍ରିଙ୍କିଂ ୱାଟର ଇଜ୍ ମଷ୍ଟ ଏବଂ ବାକି ଯାହା ଯାହା ଯେଉଁ ଯେଉଁ କଥା ଗୁଡ଼ିକ ଥିଲା, ତେଣୁ ସେଇ କଥା ଗୁଡ଼ିକ ସବୁ ସମସ୍ତେ ବର୍ତ୍ତମାନ ଫଲୋ କରିକିରି ଅଛନ୍ତି। ଆଇ ଡୋଣ୍ଟ ଫିଲ୍ ଦେର୍ ୱିଲ୍ ବି ଏନି ପ୍ରୋବ୍ଲେମ୍। ଯଦି ସେପରି ଭାବରେ ଆକସ୍ମିକ ଭାବରେ କିଛି ଘଟଣା ଅଛି ଆସେ, ନ୍ୟାଚୁରାଲି ତାକୁ ଯାହା ସେ ସମୟରେ ଆବଶ୍ୟକତା ଅଛି କରାଯିବ। ଏବେ କେଉଁଠି ରହିବେ, ଯେଉଁଠି କ୍ୱାରେଣ୍ଟାଇନ୍ରେ ରହିବେ ସେଇଟା ପ୍ରଶାସନ ଡିସାଇଡ଼ କରୁଥିବ। ଏବେ ଯେଉଁଠି ସ୍କୁଲ ଚାଲିଛି ଆଉ କ'ଣ ସେଠି କ୍ୱାରେଣ୍ଟାଇନ୍ ହେବା ପାଇଁ ସେପରି ଭାବରେ କିଛି ନାହିଁ। ତେଣୁ ଯେଉଁଠି ଯେଉଁଠି ପ୍ରବାସୀ ଯେଉଁମାନେ ଆସିବେ ସେମାନଙ୍କ ସଂଖ୍ୟା ସେତେବେଳେ ମାସ୍ ସ୍କେଲରେ ଥିଲା, ତେଣୁ ସ୍କୁଲର ଆବଶ୍ୟକତା ପଡ଼ୁଥିଲା। ଏବେ ଯେଉଁମାନେ ଆସିବେ ତା'ର ନିଶ୍ଚିନ୍ତ ଭାବରେ ସଂଖ୍ୟା କମ୍ ଅଛି, ତେଣୁ ପ୍ରଶାସନ ତାକୁ ଜିଲ୍ଲା ପ୍ରଶାସନମାନେ ଡିସାଇଡ଼ କରିବେ। ବଟ୍ ଯେଉଁଠି ଆମର ଶିକ୍ଷା ଅନୁଷ୍ଠାନ ଚାଲୁଛି ସେଠି ତ କେବେ ହେବ ବୋଲି ଆମେ ଭାବିବାନି। ହଁ, ଯେଉଁ ଟାଇମିଂଟା ଅଛି ଆପଣ ଦେଖନ୍ତୁ, ଅଲରେଡ଼ି ସିଲାବସ୍କୁ ଆମେ ପ୍ରାୟ କଭର୍ କରିଗଲୁଣି। ଆମର ଯେଉଁଟା 70% ଟୋଟାଲ୍ ଯେଉଁଟା ଦିଆ ହୋଇଥିଲା, 100 ଡେଜ୍ ପାଇଁ ତାଙ୍କ ଗଠନ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଦିଆ ହୋଇଥିଲା। ଅଲରେଡ଼ି ଉଇ ହାଭ୍ ଆଚିଭ୍ଡ ଗଠନ ହେଉଛି ଦ ମେଜର୍ ପର୍ସନ୍, ଅଲରେଡ଼ି ଉଇ ହାଭ୍ ଆଚିଭ୍ଡ। ବାକି ତ ରେଷ୍ଟ ଅଫ୍ ଯେଉଁଟା ଅଛି, ଯେଉଁ ଟାଇମିଂ ଦିଆହେଇଛି ସେ ଟାଇମ୍ ଅନୁସାରେ ସରିବ।